ହେଉଛି ପୁରୀ ଜିଲ୍ଲା କଣାସର ଦୋକନଦାକାର ଦୃଶ୍ୟ। ଆଉ ଏଠି ବରଗଛ ପାଲଟିଛି ସବୁକିଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନେଇଛନ୍ତି ବରଗଛର ସାହାରା। ସତେ ଯେମିତି ଗାଁ ମୁଣ୍ଡର ଏହି ବୁଢ଼ା ବରଗଛଟି ପାଲଟିଛି ଗରିବଙ୍କ ଏସି। ଧ୍ୟାନସ୍ଥ ଯୋଗୀଟିଏ ଭଳି ବସି ରହିଛି ଏହି ବରଗଛ। କେତେ ବାତ୍ୟା ବନ୍ୟାର ଇଏ ଏକ ମୁକ ସାକ୍ଷୀ। ଆଉ ଏହି ବରଗଛ ଏବେ ସାଜିଛି ଦୋକନ୍ଦା ଗାଁର ଖରାଦିନିଆ ଦୁଃଖର ସାଥୀ। ଅସହ୍ୟ ଗୁଳୁଗୁଳି ତା ସାଙ୍ଗକୁ ବିଜୁଳିବାଲାଙ୍କ ଅଘୋଷିତ ପାୱାରକଟ୍ ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ ଚାଲିଛି। ଆଉ ଗାଁ ମୁଣ୍ଡ ଏହି ବୁଢ଼ା ବରଗଛ ତଳେ ବସିଗଲେ ଜୀବନ ବଞ୍ଚିବା ପାଇଁ ଟିକିଏ ରାହା ମିଳିଯାଉଛି। ଗାଉଁଲି ଲୋକ ହାତରେ ଗାମୁଛା ଖଣ୍ଡିଏ ହଲେଇଦେଲେ ଟିକିଏ ଗରମରୁ ଆହା ମିଳେ, ଏକଥା ଏମାନଙ୍କୁ ଭଲ ଭାବରେ ଜଣା। ହେଲେ ଏ ବରଗଛ ତଳେ ଟିକିଏ ବସିଗଲେ ଭାରି ଆନନ୍ଦ ଲାଗେ ବୋଲି ଗ୍ରାମବାସୀ କହନ୍ତି। ଛାତ ଘର ତ ବହୁତ ଗରମ ଅନୁଭୂତି ହେଉଛି। ଯିଏ କି ସମସ୍ତେ ଚାକିରି ବାକିରି କରିଛନ୍ତି ସେମାନେ ଏସିରେ ଏସି କଣ୍ଡିସନରେ ସେମାନେ ରହିପାରୁଛନ୍ତି। ଆମେ ସାଧାରଣ ଗାଉଁଲିଆ ଲୋକ, ସେଥିପାଇଁ ଯଦି ଆମ ପାଖରେ ଏତେ ପଇସା ନାହିଁ ଆମେ ବି ଏବେ ଏସି କିଣିପାରିବୁନି। ସେଥିପାଇଁ ସେ ଆସିକରି ଗଛ ତଳେ ସାହାରା ନେଉଛୁ, ଲାଇନ୍ କଟିଗଲେ ଆଉ କ'ଣ କରିବୁ, ଜେନେରେଟର ବି ବ୍ୟବସ୍ଥା ନାହିଁ। ଆଉ ବରଗଛର କାମ କ'ଣ, ଘର ଗରମରେ ରହିବୁନି, ଆସିକି ସମସ୍ତେ ଏଇ ଗଛ ମୂଳେ ବସିକି ସାଇଡ଼ରେ ଟିକେ ଥଣ୍ଡା ପାଉଛନ୍ତି ଆଉ। ଏହି ବରଗଛ ତଳେ ଦୈନିକ ଏକ ସମୟରେ 50-60 ଲୋକଙ୍କୁ ଏକାଠି ହେବାର ଦେଖିବା ପାଇଁ ମିଳୁଛି। ଖାଲି ଦୋକନଟା କାହିଁକି, ଯେଉଁଠି ବି ଏମିତି ପରିବେଶ ବା ବରଗଛଟିଏ ମିଳେ ସେଇଠି ଏମିତି ଏକ ଚିତ୍ର ଦେଖିବାକୁ ମିଳିଥାଏ। ଟିକେ ମନଖୋଲା ପବନର ଶାନ୍ତି ସାଙ୍ଗକୁ ନାନା ପ୍ରକାର ଆଲୋଚନା, ଭାଇଚାରାର ମଧ୍ୟ ଏହା ଏକ ମାଧ୍ୟମ ସାଜିଥାଏ। ଏ ଗରମରେ ତ ଆମେ ବସି ଉଠିକି ଘରଦ୍ୱାର କେଉଁଠି ରହିପାରୁନୁ, ଏଇ ବରଗଛ ମୂଳେ ଆମେ ବସିକରି ଆଶ୍ରୟ ନେଉଛୁ, ଟିକେ ଛାଇ ମାରୁଛୁ, ଏମିତି ହେଇକିରି ବହୁତ ଭାରି କଲବଲିଆ ହେଉଛୁ। ଏ କରେଣ୍ଟ ନଥାଇକିରି କରେଣ୍ଟ କଟିଯାଇଛି, ତାପରେ ଆମେ ସମସ୍ତେ ଏଇଭଳି ରହିଛୁ ଆଉ କ'ଣ। ଗଛ ବିନା ସୃଷ୍ଟିର କିଛି ଗତି ନାହିଁ। ଜଳ, ବୃକ୍ଷ ଏବଂ ପ୍ରାକୃତିକ ପରିପୂରକ ରହିଲେ ଯାହାଫଳରେ ଅମ୍ଳଜାନ ସଫିସିଏଣ୍ଟ ମିଳିବ, ଯାହାକି ଖରାରୁ ମଣିଷମାନଙ୍କର ଦୁଃଖ ଓ ଦରଦ କମିଯାଇପାରେ। ଆଉ ବରଗଛ ଅନ୍ୟ ସମସ୍ତଙ୍କଠାରୁ ଅଧିକ ଅମ୍ଳଜାନ ମଧ୍ୟ ଯୋଗାଇଥାଏ। ତେଣୁ ଆଉ ଭାବୁଛନ୍ତି କ'ଣ, ଗାଁ ମୁଣ୍ଡରେ ହେଉ ବା ସହରର କେଉଁ ଖାଲି ସ୍ଥାନ, ଏବେ ବି ସମୟ ଅଛି ଗଛ ଲଗାନ୍ତୁ, ଯାହା ଆପଣଙ୍କ ପରପିଢ଼ି ପାଇଁ ଅମୂଲ୍ୟ ବରଦାନ ସଦୃଶ ହେବ। ପୁରୀରୁ ଆଲୋକ ଆସ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।